ସକାଳୁ ଆଜି ମୁଁ ବୋଉକୁ କହିଲି, ବୋଉ, ଆଜି କଦଳୀ ମଞ୍ଜା ରାଇ ଆଜି ଖାଇବାକୁ ବହୁତ ଇଚ୍ଛା ହଉଛି। ବୋଉ କହିଲା, ହଉ ଠିକ ଅଛି, ଚାଲ ବାରିକି ଚାଲ ଯିବା, କଦଳୀ ମଞ୍ଜା ନେଇକି ଆସିବା, ତାପରେ ରାଇ କରିକି ଖାଇବା। ତାପରେ ଆମେ ମା ପୁଅ ବାରିକୁ ବାହାରି ଯାଇଥିଲୁ କଦଳୀ ମଞ୍ଜା ଆଣିବାକୁ। ତାପରେ କଦଳୀ ଗଛକୁ ହାଣିକି, ତାପରେ କଦଳୀର ପାଟୁଙ୍ଗା ଆଉ ଚୋପାକୁ ସବୁ ଛଡେଇକି ଆମେ ତା ଭିତରୁ କଦଳୀର ମଞ୍ଜାକୁ ବାହାର କରିଦେଇଥିଲୁ। ତାପରେ ବୋଉ କଦଳୀ ମଞ୍ଜା କାଟିବା ଆରମ୍ଭ କରିଦେଇଥିଲେ। କଦଳୀ ମଞ୍ଜାକୁ ବୋଉ ଭଲସେ କାଟି ସାରିଲା ପରେ ତାପରେ ପାଇପାକୁ ନେଇକି ଯାଇଥିଲେ ଧୋଇବାକୁ। ଧୁଆ ସରିଲା ପରେ କରେଇରେ କିଛି ପାଣି ଦେଇକି କଟା ହେଇଥିବା ମଞ୍ଜାକୁ ସିଝେଇବାରେ ଲାଗିଗଲେ। ମଞ୍ଜାକୁ ଗରମ ପାଣିରେ ଆଗତରା ଟିକେ ସିଝେଇ ଦେଲେ ମଞ୍ଜା ଟିକେ ଭଲ ସଫ୍ଟ ହବ ଖାଇବାକୁ। ହଁ, ତା ଦେହରେ ଟିକେ ହଳଦୀ ପକେଇକି ଛାଡ଼ିଦେବୁ। ଏପଟେ ମଞ୍ଜା ରାଇ ପାଇଁ ଆମେ କିଛି ମସଲା ଯୋଗାଡ଼ କରିବା। ପିଆଜକୁ କାଟିଦବା, ରସୁଣ ଅଳ୍ପ, ତା ସାଙ୍ଗରେ କଞ୍ଚା ଲଙ୍କା କିମ୍ବା ଶୁଖିଲା ଲଙ୍କା। ତାପରେ ସବୁ ମସଲାକୁ ମିଶିକି ବାଟିଦବା। ଏପଟେ ଆମର ମଞ୍ଜା ଯୋଉ ସିଝା ହେଇଥିଲା, ସେ ସିଝି ଆସିଲାଣି। ତାକୁ ଆମେ ଛଣା ସାହାଯ୍ୟରେ ଛାଣିକି କାଢିଦବା। ତାପରେ କରେଇ ବସେଇ ତେଲକୁ ପକେଇଦବା, ଅଳ୍ପ ଟିକେ ଚିନି ପକେଇଦବା, ପଞ୍ଚ ଫୁଟଣ ପକେଇଦବା, ପିଆଜ ପକେଇକି ଭାଜିଦବା, ମସଲାକୁ ତା ଦେହରେ ପକେଇଦବା, ମସଲାକୁ ଟିକେ ଚଲେଇଦବା, ହଳଦୀ ଟିକେ ପକେଇଦବା, ଲୁଣ ପକେଇଦବା, ବିଲାତି ବାଇଗଣ ଗୋଟେ ପକେଇଦବା। ମସଲାକୁ ଟିକେ ଚଲେଇକି ସିଝା ହେଇକି ରଖା ହେଇଥିବା ଆଳୁ ଆଉ ମଞ୍ଜାକୁ ତା ଦେହରେ ପକେଇଦବା। ତାପରେ ମସଲାକୁ ଟିକେ ଚଲେଇଦବା, ଅଳ୍ପ ଟିକେ ପାଣି ଦେଇକି ଟିକେ ସିଝିବାକୁ ଛାଡ଼ିଦବା। କିଛି ସମୟ ପରେ ପ୍ରସ୍ତୁତ ଆମର ହେଇଯାଇଛି କଦଳୀ ମଞ୍ଜା ରାଇ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ ଟିକେ ସବସ୍କ୍ରାଇବ କରିଦେବେ। ପ୍ଲିଜ୍ ଟିକେ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ, ଆମ ମା ପୁଅକୁ ଟିକେ ସପୋର୍ଟ କରନ୍ତୁ। ପୁଣି ଦେଖାବା ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।